नमस्कार। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସୋନାଲିସ୍ କିଚେନ କୁ। ଆରିସା ପିଠା ଓଡ଼ିଶାର ଏକ ପାରମ୍ପରିକ ପିଠା ଆରିସା ପିଠା। ଗୁଡ଼ ବା ଚିନି ବ୍ୟବହାର କରିକି ଆପଣମାନେ ଏହି ପିଠା ବନେଇଥାନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁଡ଼ରେ ପ୍ରସ୍ତୁତ ଆରିସା ପିଠା। ସବୁ ଟିପ୍ସ ଏବଂ ଟ୍ରିକ୍ସ ଆଉ ପୁରାପୁରି ପ୍ରପର ଭାଗ ମାପ ସହିତ। ଏହା ଥରକରେ ପୁରାପୁରି ପରଫେକ୍ଟ ବନିବ ଆଉ ଆକୁ ଆପଣ ମାନେ ଷ୍ଟୋର କରିକି ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ ମଧ୍ୟ। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ସର୍କଲ ସହିତ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରି ନେବା ଆଜିର ଏହି ଗୁଡ଼ ଆରିସା ପିଠା। ଆରିସା ପିଠା ବନେଇବା ପାଇଁ ଆପଣଙ୍କର ଗୁଡ଼ ଏବଂ ଚାଉଳର ମେଜରମେଣ୍ଟ ଏବଂ ତାର ରେସିଓ ପୁରାପୁରି ପ୍ରପର ରହିବା ଦରକାର। ତ ଏଇଠି ମୁଁ ମେଜରମେଣ୍ଟ ପାଇଁ ଗୋଟେ ଗ୍ଲାସ୍ ନେଇଛି। ଏଇଟା 250 ଗ୍ରାମର ଗୋଟେ ଗ୍ଲାସ୍। ତ ଏଇଥିରେ ମୁଁ ନେଇଛି 3 ଥର ଆଗରୁ ଏଇଥିରେ ଚାଉଳ ନେଇଛି, ତାପରେ ଆଉ ଗୋଟେ ଗ୍ଲାସ୍ ଦଉଛି ଏଥିରେ ଚାଉଳ। ତ ଆମର ଟୋଟାଲ ହେଲା 1 କେଜି ଚାଉଳ। ତ ଏଇ ଚାଉଳକୁ ଆପଣ ଚେଷ୍ଟା କରିବେ ଯେତେ ନୂଆ ହେଇଥିବ ଚାଉଳ ସେତେ ବଢ଼ିଆ ଆରିସା ପିଠା ତିଆରି ହବ। ଆପଣ ଏଥିପାଇଁ କୌଣସି ଜିରା ରାଇସ୍ କିମ୍ବା ବାସମତୀ ରାଇସ୍ର ବ୍ୟବହାର କରନ୍ତୁନି। ନର୍ମାଲ ଅରୁଆ ଚାଉଳ ହିଁ ଏଇ ପିଠା ପାଇଁ ପରଫେକ୍ଟ। ଚାଉଳକୁ 2-3 ଥର ଧୋଇଲା ପରେ ମୁଁ ଏଇଠି ସଫା ପାଣିରେ ଚାଉଳକୁ ବତୁରେଇ ଦଉଛି। ଚାଉଳ ଯେତେ ଭଲ ଭାବରେ ବତୁରିବ ସେଇଟା ସେତେ ଭଲ ଭାବରେ ଆପଣଙ୍କର ଆରିସା ପିଠା ତିଆରି ହବ। ତ ଏଇଟା ବତୁରେଇବା ପାଇଁ ମୁଁ ପୁରା ଆକୁ ଓଭରନାଇଟ୍ ବତୁରେଇ ଦଉଛି। 24 ଘଣ୍ଟା ପାଇଁ ଆକୁ ଆପଣ ବତୁରେଇ ପାରିଲେ ବେଶୀ ଭଲ। ତ ଏଇଠି ମୁଁ ଆକୁ ବତୁରେଇକି ନେଉଛି। ତ ଏବେ ମୁଁ କ'ଣ କରୁଛି, ଗୋଟେ କନାରେ ସେ ବତୁରିଥିବା ଚାଉଳକୁ ଭଲ ଭାବରେ ପୁରା ସ୍ପ୍ରେଡ୍ କରିଦଉଛି, ଯାହାଦ୍ୱାରା କି ପାଣି ସବୁ ଏକ୍ସେସ୍ ପାଣି ଯେଉଁ ଚାଉଳରେ ରହିଥିବ ତାହା କନା ସୋକ୍ କରିଦେବ ଏବଂ ଚାଉଳ ପୁରା ଶୁଖା ଶୁଖା ରହିବ। ଚାଉଳକୁ ଗ୍ରାଇଣ୍ଡ କଲା ପରେ ମୁଁ ଏଇଠି ଗୋଟେ ଚାଲୁଣି ସାହାଯ୍ୟରେ ଆକୁ ଭଲ ଭାବରେ ଚଲେଇ ନେଉଛି। ତ ଆକୁ ସାଇଡ୍ କରିକି ଚାଲନ୍ତୁ ଯିବା ଆମେ ଜନ୍ତଣି ପ୍ରସ୍ତୁତ କରିବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ବଡ଼ ଜାଗା ନେଇଛି, ଯେଉଁଥିରେ ନେଇଛି 750 ଗ୍ରାମର ଗୁଡ଼। ଦେଖନ୍ତୁ 1 କେଜି ଚାଉଳ ପାଇଁ 750 ଗ୍ରାମର ଗୁଡ଼ ପୁରା ପରଫେକ୍ଟ ହେଇଥାଏ ଆପଣଙ୍କର ଆରିସା ପିଠା ପାଇଁ। ଆପଣ ଏହି ମେଜରମେଣ୍ଟ ରଖନ୍ତୁ, ଦେଖିବେ ଆପଣଙ୍କର ଆରିସା ପିଠା ପୁରାପୁରି ପରଫେକ୍ଟ ହବ। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ନେଇଛି ଏଇଠି 100 ଗ୍ରାମର ପାଣି। କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଚଲେଇଲା ପରେ ଆପଣ ଦେଖିପାରୁଥିବେ ଏଇଠି ଗୁଡ଼ରେ କେମିତି ବବଲ୍ସ କ୍ରିଏଟ୍ ହେଇଛି। ତ ଚାଲନ୍ତୁ ଏବେ ଆମେ ଚେକ୍ କରିବା ଗୁଡ଼ ପାଗ ଠିକ୍ ଭାବରେ ହେଇଛି ନା ନାହିଁ। ତ ଏଇଠି ମୁଁ ଗୋଟେ ଜାଗାରେ କିଛି ଗୁଡ଼କୁ ଏପରି ଭାବରେ ନେଉଛି ଏବଂ ତାକୁ ମୁଁ ହାତରେ ଏମିତି ବାଇଣ୍ଡ କରିକି ଧରିବା ପାଇଁ ଚେଷ୍ଟା କରିବି। ତ ଦେଖିପାରୁଥିବେ ଆପଣ ଗୁଡ଼ ଆମର ଧରି ହେଉନି, ଗୁଡ଼ ପୁରା ମେଲ୍ଟ ହେଇଯାଉଛି। ତ ଆମର ଗୁଡ଼ ପାଗ ଏଯାଏଁ ହେଇନି। ଆଉ କିଛି ସମୟ ପରେ ଦେଖନ୍ତୁ ମୁଁ ଆକୁ ପୁଣି ଥରେ ଟେଷ୍ଟ କରିକି ଦେଖୁଛି। ତ ଗୁଡ଼କୁ ଏକାଠି କରିକି ଧରିଲା ପରେ ଏଇଟା ବାଇଣ୍ଡ ହେଇକି ଗୋଟେ ନରମ ତୁଲତୁଲିଆ ଜିନିଷ ଧରିଲା ପରିକା ଏଇଟା ଲାଗୁଛି, ଯେମିତିକି ଜେଲି ଧରିଲା ପରିକା। ତ ଆପଣ ମନେ ରଖନ୍ତୁ ଆଠୁ ଆପଣ ନରମ କରିବେନି। ଆଠୁ ଯଦି ନରମ କରିବେ ତ ଆପଣଙ୍କର ଆରିସା ପିଠା ତେଲରେ ଖୋଲିଯିବ। ଆଉ ଯଦି ଆଠୁ ଟାଣ କରିବେ ତାହେଲେ ଆପଣଙ୍କର ଆରିସା ପିଠା ପୁରା ଟାଣ ହବ ଏବଂ ଖାଇବା ପାଇଁ ଜମାରୁ ଭଲ ଲାଗିବନି। ତ ଏଇ ପାଗ ହିଁ ଗୁଡ଼ର ପୁରା ପରଫେକ୍ଟ ଅଛି ଆମର ଆରିସା ପିଠା ବନେଇବା ପାଇଁ। ଏବେ ମୁଁ ଏହି ଗୁଡ଼ରେ ଦଉଛି କିଛି ପାନ ମଧୁରୀ, ଗୁଜରାତି ଗୁଣ୍ଡ ଏଇଠି ମୁଁ ନେଇଛି ତାକୁ ମଧ୍ୟ ଏଥିରେ ଦଉଛି। ଭଲ ଭାବରେ ଆକୁ ଘୋଳେଇ ନେଉଛି। ମୁଁ ଆଗରୁ କିଛି କୋରିକି ନଡ଼ିଆ ନେଇଥିଲି, ତାକୁ ମଧ୍ୟ ଏଇଥିରେ ଆଡ୍ କରୁଛି। ନଡ଼ିଆ କୋରିକି ଯେଉଁ ମୁଁ ଏଇଥିରେ ଦେଇଛି ସେଇଟା ଟୋଟାଲି ଅପସନାଲ। ଆପଣ ଯଦି ଆକୁ ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ମୁଁ ଯେଉଁ ପୂର୍ବରୁ ଯେଉଁ ଚାଉଳ ଚୁନା କରିକି ରଖିଥିଲି ତାକୁ ଧୀରେ ଧୀରେ କରିକି ଗୋଟେ ହାତରେ ପକଉଥିବି ଆଉ ଗୋଟେ ହାତରେ ଚଲଉଥିବି। ଆପଣ ଏଇଟାକୁ କଲା ସମୟରେ ବିଲକୁଲ ବି ରେଷ୍ଟ ନିଅନ୍ତୁନି, ନହେଲେ ଆପଣଙ୍କର ଲମ୍ସ କ୍ରିଏଟ୍ ହେବ ଏବଂ ପିଠା ଖାଇବାକୁ ଟାଣ ଲାଗିବ ମଝି ମଝିରେ। ତ କଣ୍ଟିନ୍ୟୁଅସ୍ ଆକୁ ଏମିତି ଚଲଉଥିବେ। ଯନ୍ତଣୀ ନରମ ହେବା ପାଇଁ ମୁଁ ଏଇଠି 2 ଚାମଚ ଘିଅର ବ୍ୟବହାର କରୁଛି। ଆର ଫ୍ଲେଭର ଘିଅର ପିଠାରେ ବହୁତ ବଢ଼ିଆ ବି ଆସିଥାଏ, ଖାଇବାକୁ ବହୁତ ସୁଆଦିଆ ଲାଗିବ ମଧ୍ୟ। ଘିଅ ଦେଲା ପରେ ଆକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଆଉ କିଛି ସମୟ ଚଲାନ୍ତୁ। ମଝି ମଝିରେ ସେମିତି ହିଁ ଆପଣ ଚୁନାକୁ ଦଉଥାନ୍ତୁ, ଗୋଟେ ହାତରେ ଚୁନା ଦଉଥାନ୍ତୁ, ଗୋଟେ ହାତରେ ସେମିତି ଗୋଳଉଥାନ୍ତୁ କଣ୍ଟିନ୍ୟୁଅସଲି। ଗୁଡ଼ ସବୁ ଚାଉଳ ଚୁନା ଖାଇଲା ପରେ ଦେଖନ୍ତୁ ଏଇ କନସିଷ୍ଟେନ୍ସିକୁ ଆସିବ। ଏଇ କନସିଷ୍ଟେନ୍ସି ହିଁ ଆମର ପିଠା ବନେଇବା ପାଇଁ ପୁରା ପରଫେକ୍ଟ ହେଇଥାଏ। ଏବେ ଆମର ପୁରାପୁରି ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ଆକୁ ବେଶୀ ସମୟ ପାଇଁ ନରମ ରହିବା ପାଇଁ ମୁଁ ଏଇଠି
ଆହୁରି 2 ଚାମଚ ଘିଅ ଆଡ୍ କରୁଛି। ଘିଅ ଦେଲା ପରେ ଆକୁ ଭଲ ଭାବରେ ଆଉ କିଛି ସମୟ ଘାଣ୍ଟି ନେବି। ତ ଚାଲନ୍ତୁ ଏବେ ଯିବା ପିଠା ବନେଇବା ଷ୍ଟେପକୁ। ପିଠା ବନେଇବା ପାଇଁ ମୁଁ ଏଇଠି ଶାଳ ପତ୍ରରେ ବ୍ୟବହାର କରୁଛି। ଆପଣ ଚାହିଁଲେ ପ୍ଲେଟର ମଧ୍ୟ ବ୍ୟବହାର କରିପାରିବେ। ଶାଳ ପତ୍ରରେ ଏଇଠି ମୁଁ ଭଲ ଭାବରେ ତେଲକୁ ଗ୍ରୀସ୍ କରି ନେଇଛି। କିଛି ଯନ୍ତଣୀକୁ ମୁଁ ଏଇଠି ପ୍ଲେଟରେ ବାହାର କରିକି ନେଇଛି। ଏଇ ସାଇଜର ଆପଣ ଗୁଳା ନିଅନ୍ତୁ। ଆପଣ ଚାହିଁଲେ ଆକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଗୁଳାକୁ ଭଲ ଭାବରେ ପୁରା ଗୋଲ କରି ନେଉଛି। ଏଇଟା ଯେହେତୁ ଗରମ ଅଛି, ଏଇଟା ଟିକେ ନରମ ଲାଗିବ। ଫାଷ୍ଟ ଗୋଟେ ଦିଟା ବନେଇବା ଟାଇମରେ ଏଇଟା ଅତି ସଫ୍ଟ ଲାଗିବ, କିନ୍ତୁ ପରେ ଟାଣ ହେଇକି ଆର ସେପ୍ ବହୁତ ବଢିଆ ଆସିବ। ସେହି ପତ୍ର ଉପରେ କିଛି ଧଳା ରାଶି ମୁଁ ସ୍ପ୍ରେଡ୍ କରି ନେଇଛି। ଆଉ ବନେଇଥିବା ଯନ୍ତଣୀର ଗୁଳାକୁ ମୁଁ ଏବେ ଏହି ପତ୍ରରେ ଦେଇକି କିଛି ସମୟ ପାଇଁ ଏମିତି ପ୍ରେସ୍ କରିନେବି। ରାଶିକୁ ଭଲ ଭାବରେ ଏଇଠି ଆପଣ ପ୍ରେସ୍ କରନ୍ତୁ, ଯେପରି ତେଲରେ ଛାଣିଲା ସମୟରେ ଏଇଟା ଖୋଲିବନି। ଉପରୁ ଆଉ କିଛି ରାଶି ମୁଁ ଏଥିରେ ଏମିତି ପ୍ରେସ୍ କରିନେଉଛି। ଏଇଟା ଖାଇଲା ବେଳକୁ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଏଇଠି ଗୋଟେ ପିଠା ଆମର ରେଡି ହେଇଗଲା। ସେମ୍ ପ୍ରୋସିଜରରେ ଆଉ ଗୋଟେ ପିଠା ମୁଁ ତିଆରି କରିବି। ଆପଣଙ୍କର ପିଠାର ସାଇଜ ଆପଣଙ୍କର ଗୁଳାର ସାଇଜ ଉପରେ ଡିପେଣ୍ଡ କରେ। ତ ଆପଣ ଯୋଉ ସେପ୍ର ଗୁଳା ନେବେ, ପିଠା ଆପଣଙ୍କର ସେଇ ସାଇଜର ବନିକି ରେଡି ହବ। ସେମ୍ ପ୍ରୋସିଜରରେ ମୁଁ ସବୁତକ ଯନ୍ତଣୀରୁ ଏମିତି ପିଠା ବନେଇକି ଅଲଗା କରିନେବି। ତାପରେ ଗୋଟେ ପରେ ଗୋଟେ ମୁଁ ଏବେ ତେଲରେ ଛାଣିବି। ତ ଏଇଠି ମୁଁ ନେଇଛି ଗୋଟେ କଢ଼େଇରେ ତେଲ। ହାଇ ଫ୍ଲେମ୍‌ରେ ଆପଣ ତେଲକୁ ଭଲ ଭାବରେ ଗରମ କରନ୍ତୁ। ଏଇ ପିଠା ପାଇଁ ପୁରା ଜୋର ତାତିଲା ତେଲ ହିଁ ପରଫେକ୍ଟ। ତ ଏବେ ଦେଖନ୍ତୁ ପିଠା ଦେଲା ପରେ ସଡନ୍ ଆମର ବବଲ୍ସ କ୍ରିଏଟ୍ ହଉଛି। ମାନେ ତେଲ ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଯଦି ଆପଣ କଢ଼େଇ ଚଉଡ଼ା ନେଉଛନ୍ତି, ତ ଆପଣ ଯଦି ଚାହିଁବେ 2ରୁ 3ଟା ଆରିସା ଥରକେ ଛାଣିପାରିବେ। ତ ଏଇଠି ଦେଖନ୍ତୁ ମୋର ପ୍ରଥମ ଆରିସା ଧୀରେ ଧୀରେ ବ୍ରାଉନ କଲର ହେଇ ଆସିଛି। ମଝି ମଝିରେ ଆରିସାକୁ ଆପଣ ଏପଟ ସେପଟ କରୁଥାନ୍ତୁ। ଆପଣ ଦେଖିପାରୁଥିବେ ଦିପଟ ସାଇଡରୁ ଆର କଲର କେତେ ବଢିଆ ଆସିଛି। ଦିପଟ ସାଇଡରୁ ପୁରା ଗୋଲ୍ଡେନ ବ୍ରାଉନ କଲର ହେଇଛି। ଏଇଟା ଦେଖିବା ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ତାଠୁ ବହୁତ ସ୍ୱାଦ ଲାଗିଥାଏ। ଆପଣ ଆକୁ ରଖିକି ମାସେ 1.5 ମାସ ପର୍ଯ୍ୟନ୍ତ ଖାଇପାରିବେ। ତ ଦେଖନ୍ତୁ ଏଇଠି ମୁଁ ଛାଣିକି ଗୋଟେ ପ୍ଲେଟରେ ଅଲଗା କରି ନେଇଛି। ଆଗକୁ ଆସୁଥିବା ପର୍ବପର୍ବାଣୀରେ ଏଇ ମୋର ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ ଥରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ରହିଲି, ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।